ଆଜି ଠାକୁରେ ଶ୍ରୀମନ୍ଦିରକୁ ବିଜେ କରିବେ। ଏହି ମହାନ ପର୍ବ, ସ୍ୱତନ୍ତ୍ର ଉତ୍ସବକୁ ନୀଳାଦ୍ରି ମହୋତ୍ସବ ବା ନୀଳାଦ୍ରି ବିଜେ ବୋଲି ଶାସ୍ତ୍ରରେ ବର୍ଣ୍ଣିତ କରାଯାଇଛି। ନୀଳାଦ୍ରି ଶବ୍ଦ ପୁରାଣଠାରୁ ଆରମ୍ଭ କରି କାବ୍ୟ ପ୍ରବନ୍ଧ ଯାଏ ସର୍ବତ୍ର ବହୁଳ ଭାବରେ ବ୍ୟବହୃତ। ବିଭିନ୍ନ ଭକ୍ତ ଓ କବିଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନୀଳାଦ୍ରିନାଥ, ନୀଳାଦ୍ରିପତି, ନୀଳକନ୍ଦରବାସୀ, ନୀଳାଦ୍ରି ଚୂଡ଼ାମଣି ଭାବରେ ସମ୍ବୋଧିତ କରାଯାଇଛି। ବୈତରଣୀ ନଦୀ ତଟରୁ ଋଷିକୁଲ୍ୟା ତଟ ପର୍ଯ୍ୟନ୍ତ ଦିବ୍ୟ ଭୂଖଣ୍ଡକୁ ପୁରାଣରେ ନୀଳାଦ୍ରି ମଣ୍ଡଳ ବୋଲି କୁହାଯାଏ। ଏହି ମଣ୍ଡଳର ପବିତ୍ରତମ ପରିଧିରେ ମହୋଦଧି କୂଳେ ବଟବୃକ୍ଷ ମୂଳେ ଥିବା ନୀଳ ସୁନ୍ଦର ପର୍ବତ ଅନ୍ତର୍ଗତ ଶ୍ରୀମନ୍ଦିରସ୍ଥ ରତ୍ନ ନିର୍ମିତ ନୀଳାଦ୍ରି ମଣ୍ଡପରେ ପରମବ୍ରହ୍ମ ସାକାର ରୂପେ ଚତୁର୍ଦ୍ଧାଧାରୁ ସ୍ୱରୂପରେ ବିଦ୍ୟମାନ। ବର୍ଷକରେ ଥରେ ପ୍ରଭୁ ଭକ୍ତଙ୍କ ଉଦ୍ଦେଶ୍ୟରେ ରଥଯାତ୍ରାରେ ଦାଣ୍ଡକୁ ଆସନ୍ତି। ଭକ୍ତ ବତ୍ସଳ ହରି ଦାରୁରୂପୀ ଜଗନ୍ନାଥ ଜଗତର ମଙ୍ଗଳ ତଥା ତାର ଭକ୍ତଙ୍କର ଦୁଃଖ ଓ ଶୋକ ଲାଘବ ପାଇଁ ଏହି ଯାତ୍ରାରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କର ସେ ଦୁଃଖ ବୁଝନ୍ତି। ତେଣୁ ଏହି ଯାତ୍ରାର ଅନ୍ୟ ଏକ ନାମ ପତିତ ପାବନ ଯାତ୍ରା। ଏହି ଯାତ୍ରା ଶେଷରେ ପ୍ରଭୁ ପୁଣି ଫେରିଯାଆନ୍ତି ନୀଳକନ୍ଦରକୁ, ଯାହାକୁ ନୀଳାଦ୍ରି ବିଜେ ବୋଲି ଶାସ୍ତ୍ର କହେ। ଦ୍ୱାଦଶ ଦିନାତ୍ମକ ଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଏହି ଯାତ୍ରାରେ ସିଂହଦ୍ୱାରରେ ଦେଖିବାକୁ ମିଳିବ ଏକ ମାନବୀୟ ଲୀଳା। ମା ଲକ୍ଷ୍ମୀ ସାଆନ୍ତାଣୀକୁ ରସଗୋଲା ଖୁଆଇ ମାନଭଞ୍ଜନ କରି ସାରିବା ପରେ ପ୍ରଭୁ ବିଜେ କରିବେ ନୀଳକନ୍ଦରକୁ। ରଥ ଉପରେ ଠାକୁରଙ୍କୁ ଦେଖିବା ପାଇଁ ପୁଣି ଏକ ବର୍ଷର ଅପେକ୍ଷା କରିବାକୁ ପଡ଼େ। ଜଗତ ମଙ୍ଗଳକାରୀ ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ସୂଚନା ଭକ୍ତିର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ।